କନ୍ଧମାଳ କବି ସ୍ୱପ୍ନ କୁମାର ତ୍ରିପାଠୀଙ୍କ ରଚନା ପୁଣ୍ୟ ମୋ କନ୍ଧମାଳ। ପୁଣ୍ୟର ଏଇ ମାଟିମା ତୀର୍ଥଟେ କନ୍ଧମାଳ ମୋ ଗାଁ, ଅଭୁଲା ପ୍ରାଚୁର୍ଯ୍ୟ ଚିର ସବୁଜିମା ଏ ଜୀବନେ ଉଠେ ରାହା। ଛଅଟି ଦଶନ୍ଧି ବିଦାୟ ହେଲାଣି ଏଇ ଜୀବନର ଧାରେ, ଏ ମାଟି ପବନ ବସନ୍ତ କମଳ ଉନ୍ମୁକ୍ତ ସେ ଚେତନାରେ। କବି ପ୍ରାଣ ନିତ୍ୟ ମୁକୁଳା, ରଚିବା ଲାଗି କବିତା, ଚକ୍ଷୁ ଜାଗୃତି ନୀରବତା ଭଗ୍ନ, ଭବ୍ୟ ପ୍ରାଣ ଆହୁତା। ବିଦ୍ୟାଳୟର ଶୁଭ ଦର୍ଶନ ମାତାଙ୍କ ଅଙ୍ଗୁଳି ଧରି କହୁଥିଲେ ସିଏ, ଧର୍ମ ପଢ଼ିବ ଶିକ୍ଷା ଜୀବନର ତରି। ଅଶ୍ରୁ ନୟନ ଭାବିଲେ ସେ କଥା, ସରିଗଲା ତାଙ୍କ ଦିନ, କଷ୍ଟ ପ୍ରଯତ୍ନ ଜୀବନ ବନ୍ଧନ, ସ୍ମୃତି ଉପୁଚାଏ ମନ। କବି ପ୍ରାଣମ ନିତ୍ୟ ଜାଗ୍ରତ ଏଇ ମାଟି ଚେତନାରେ, ଆଦିବାସୀ ପର୍ବ ଜୀବନ ସୌରଭ କବିର ରଚନା ଧାରେ। ଆମ୍ରକୁଞ୍ଜ ଶାଳୁଆ ବଣରେ ଚହଟଇ ଏ ଧରଣୀ, ମାଟିରେ ହଳଦୀ ନିତ୍ୟ ସୁଫଳା, ସେ ଧରଣୀ ଫୁଲବାଣୀ। ଆଉ ଆପିଙ୍କ କୋମଳ ମୁଖରେ ନିତ୍ୟ ପୁଷ୍ପ ବିକଶେ, କବିର ଚକ୍ଷୁରେ ବଢ଼େ ତନ୍ମୟ ହୃଦ ପ୍ରୀତିରେ ଆଭାସେ। ଧାଙ୍ଗଡ଼ା ଧାଙ୍ଗିଡ଼ି ପ୍ରୀତିର ଉତ୍ସବ ଦୃଶ୍ୟ ମନ ଫୁଲାଣିଆ, ମହୁଲି ମଦରେ ଝୁମେ ମନୋରଜା, କାହାଣୀ ସେ ରଚେ ନୂଆ। ଅସଂଖ୍ୟ ଗ୍ରାମ୍ୟ ଚକ୍ଷୁ ସୌରଭ ଏଇ କବି ଜୀବନରେ, ଗ୍ରାମବାସୀ ମେଳ ସୃଷ୍ଟ ପରିଚୟ ନିତ୍ୟ ସ୍ମୃତିରେ ପଖାଳେ। କନ୍ଧମାଳ ସ୍ମୃତିର ତୀର୍ଥଟେ ଭୁଲି ହୁଏ ନାହିଁ ନା, ଧରଣୀ ପେନୁର ପୂଜା ଉପଚାର ନିତ୍ୟ ମା ହୁଏ ସାହା। ତରଣୀ ତଟଣୀ ପିଲା ସାଲୁଙ୍କିରେ ସ୍ନାନ ଶୌଚ ମୁକୁଳା, ଶ୍ମଶାନ ଦର୍ଶନ ତା ତଟ ଧାରେ, ଶିବାଳୟ ବି ଅଭୁଲା। ଅଭୁଲା ସୁରୁଜ ପ୍ରାତ ସୌରଭ କବି ହୃଦ ଝରକାରେ, ସନ୍ଧ୍ୟା ନଈ ଆସେ ତାରକାମାଳର ନଭ ଝୁଲଣୀରେ। ମାତାଙ୍କ ଝୁଲଣା ସ୍ମୃତିରେ ତରସେ, କେଉଁ ଦିନୁ ଫେରିଲେଣି ଜହ୍ନମାମୁଁକୁ ଦେଖଉଥିଲେ ସେ, ହାତ ଠାରୁଥିଲେ ଆ ରେ ଧନମଣି। ଧନ୍ୟବାଦ।